ମାହାଙ୍କା ପରେ ଚିଲିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଘର ପାଇଁ ଆବେଦନ ଫର୍ମକୁ ଫୋପାଡ଼ି ଦେଉଛନ୍ତି କର୍ତ୍ତୃପକ୍ଷ ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘରଟିଏ ପାଇଁ ଆବେଦନ ବି କରୁଛନ୍ତି ସାଧାରଣ ଲୋକେ ହେଲେ ଲୋକଙ୍କ ଆବେଦନ ଫର୍ମ ଯାଇ ପଡୁଛି ଖତ କଥାରେ ଏ ଚିତ୍ର ଉପରେ ନଜର ପକାନ୍ତୁ କେତେ ଆଶା ଓ ସ୍ୱପ୍ନ ନେଇ ଫର୍ମ ଭରିଥିବା ଗରିବ ଲୋକଟିଏ ହେଲେ ତାର ଆବେଦନ ଫର୍ମ ବ୍ଲକ ଅଫିସ ପଛପଟେ ପଡିଛି ଚିଲିକା ବ୍ଲକରେ ଏଭଳି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ଘରଟିଏ ପାଇବା ପାଇଁ ଆଶା ଆକାଂକ୍ଷା ରଖିଥିବା ଗରିବ ଲୋକଙ୍କ ସହ ସରକାର ଖେଳ ଖେଳୁଛନ୍ତି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି ବ୍ଲକ ଅଧିକାରୀଙ୍କ ପାଖରେ ଘଟଣାର ଉତ୍ତର ନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବା ସହ ସରକାରଙ୍କ ଜବାବ ଦାବି କରିଛି ବିଜେପି ଅଫିସ ପଛପଟେ ବାକ୍ସରେ ଥିବା ଦରଖାସ୍ତ ଗୁଡ଼ିକ ବାକ୍ସରୁ ଯାଇକି ବାହାରିକି ଚାଲି ଚାଲି ଯାଇକି ବ୍ଲକ ଅଫିସ ପଛପଟେ ଫୋପଡ଼ା ହେଇଛି ଇଏ ହେଉଛି ଦୁର୍ଭାଗ୍ୟର କଥା ଏଥିରେ ରାଜ୍ୟ ସରକାରଙ୍କ ପାଖରେ କ'ଣ କୈଫିୟତ ଅଛି ସେ କଥାର ଉତ୍ତର ରାଜ୍ୟ ସରକାର ରଖିବେ ଦ୍ୱିତୀୟ କଥା ହେଉଛି ସେଥିରୁ ଅନେକ ଗୁଡ଼ିଏ ଦରଖାସ୍ତକୁ ପୋଡ଼ିଛନ୍ତି ପତ୍ର ଫତ୍ର ସାଙ୍ଗରେ ମିଶେଇକି ସେ ଦରଖାସ୍ତ ଗୁଡ଼ିଏ ପୋଡ଼ା ହେଇଛି ଆଉ କିଛି ଦରଖାସ୍ତ ରାସ୍ତା ଉପରେ ଫୋପଡ଼ା ହେଇଛି ପଛପଟ ଯେଉଁ ପଡ଼ିଆ ଅଛି ସେ ପଡ଼ିଆରେ ଫୋପଡ଼ା ହେଇଛି ଯେତେବେଳେ ପଚରାଗଲା ବ୍ଲକର ଅଧିକାରୀମାନେ କହିଲେ ଯେ ଆମେ ଜାଣିନୁ କେମିତି ସେଇଟା ସେଠିକି ଗଲା ଇଏ କଥା ଖାଲି ହୁଏତ ଚିଲିକା ବ୍ଲକରେ ଆଜି ଧରା ପଡ଼ିଲା ଓଡ଼ିଶାର 314 ବ୍ଲକରେ ଇଏ କଥା ରାଜ୍ୟ ସରକାର କରୁଛନ୍ତି ଏବଂ ଏଭଳି ଦୁର୍ଭାଗ୍ୟଜନକ କଥା ତୁରନ୍ତ ବନ୍ଦ କରନ୍ତୁ ସେବେଳେ କିଛି ଯୋଗ୍ୟ ହିତାଧିକାରୀ ଘର ପାଇନଥିବା ସ୍ୱୀକାର କରିଛନ୍ତି ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ତେବେ ଅଭିଯୋଗରେ ସତ୍ୟତା ଥିଲେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି ଜଷ୍ଟ ଆପଣ ଆସିଲା ପରେ ବିଡିଓଙ୍କୁ ପଚାରୁଥିଲି ଯେ ଏଇ ଯେଉଁ ଆପ୍ଲିକେସନ ଦେଇଥିଲେ ତାକୁ ଭୋଡ଼େ କହିଲେ ନାହିଁ ସେ ମନା କଲେ ଯେ କୌଣସି ବାକ୍ସରୁ ପେପର ଯାଇ ନାହିଁ ଯଦି ଏଭଳି କାର୍ଯ୍ୟ ହେଇଥାଏ ତାହେଲେ ନିହାତି ଭାବରେ ଇଏ ଏକ ଜଘନ୍ୟ କାର୍ଯ୍ୟ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ ନାହିଁ ଅଛି ଅଛି ମୋତେ ଲୋକ ଆସି କହୁଛନ୍ତି କିଛି ପ୍ରଧାନମନ୍ତ୍ରୀ ଅଫିସ ଘର ବିଜୁ ପକ୍କା ଘର ଦରକାର ମୁଁ ମଧ୍ୟ ତାଙ୍କୁ ଭରସା ଦେଇଛି ଯେ କୌଣସି ଗୋଟିଏ ଘର ବାକି ରହିବ ନାହିଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ଇଏ ହେଉଛି ତାର ଉଦାହରଣ ବଡ଼ ପ୍ରଶ୍ନ ଆବେଦନ ଫର୍ମ ବ୍ଲକ ପଛପଟକୁ ଗଲା କିପରି ଆବେଦନ ବାକ୍ସରୁ କିଏ ନେଇ ତାକୁ ବାହାରେ ପହଁରିଲା ବ୍ଲକ ଅଧିକାରୀ ସତରେ ଜାଣିନାହାନ୍ତି ନା ଜାଣି ନ ଜାଣିବାର ଅଭିନୟ କରୁଛନ୍ତି ବିଭିନ୍ନ ବ୍ଲକରେ ଆବାସ ଘୋଟାଲାରେ ହେଉଥିବା ଅନିୟମିତତା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ଚିଲିକା ବ୍ଲକରେ ଏଭଳି ଘଟଣା ପୁଣି ଥରେ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଦ ଅର୍ବ ଷ୍ଟଡି।